ଧାରିଲା ଓମିକ୍ରନ୍ ଚିନ୍ତା ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କହିଲେ ଶିଶୁଙ୍କ ଚିକିତ୍ସାକୁ ଗୁରୁତ୍ୱ ନୂଆ ବର୍ଷ ପାଇଁ ଆଖଣ୍ଡଳମଣିଙ୍କ ମନ୍ଦିରରେ ଏସ୍ପିଓ ଜାରି କଲା ଜିଲ୍ଲା ପ୍ରଶାସନ ବଦଳିଲା ପାଗ କମିଲା ଶୀତ ବଢ଼ିଲା ସର୍ବନିମ୍ନ ରାତ୍ରି ତାପମାତ୍ରା କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ରାଜ୍ୟରେ ଓମିକ୍ରନ୍ ଆଶଙ୍କା ଭିତରେ ଆସିଲା ଆଶ୍ୱସ୍ତିକର ଖବର ସୁସ୍ଥ ହୋଇ ଘରକୁ ଫେରିଲେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ କରୋନା ସଙ୍କଟରେ ବି ଟଳିବନି ବିଧାନସଭା ନିର୍ବାଚନ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ବୈଠକ ପରେ ନିର୍ବାଚନ ଘୁଞ୍ଚାଇବାକୁ କୌଣସି ଯୋଜନା ନଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି ସଂକ୍ରମଣ ବଢ଼ୁଥିବାରୁ ବଢ଼ୁଛି କଟକଣା ଆଜିଠୁ କର୍ଣ୍ଣାଟକ ଓ 30ରୁ କେରଳରେ ନାଇଟ୍ କର୍ଫ୍ୟୁ ଦେଶରେ ଦ୍ରୁତଗତିରେ ବଢ଼ୁଛି ଓମିକ୍ରନ୍ 612 କଲାଣି ଆକ୍ରାନ୍ତଙ୍କ ସଂଖ୍ୟା ଦୈବ ଦେଇଛି ଦାରୁଣ ଦୁଃଖ କଷ୍ଟରେ ଜୀବନ ଜିଉଛନ୍ତି ବୈଜୟନ୍ତୀଙ୍କ ଦୁଇ ନନ୍ଦନ।